ନମସ୍କାର, ମୁଁ ସାବିତ୍ରୀ ମହାରଣା। ଏଇଥରର ଏପିସୋଡରେ ଆପଣଙ୍କ ସାଥିରେ ଅଛି ମୁଁ। ବନ୍ଧୁଗଣ, ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ଅତି ଗୁରୁତ୍ୱପୂର୍ଣ୍ଣ। ଆଉ ମଣିଷ ନିଜ ଜୀବନରେ ନିଜର ମନ କଥା ବେଶୀ ଶୁଣିଥାଏ। ଆକାଶରେ ଡେଣା ମେଲି ଉଡ଼ୁଥିବା ପକ୍ଷୀଟିଏ ପରି ହେବା ପାଇଁ କିଏ ବା ନ ଚାହେଁ? ହେଲେ ମନର ସବୁ କଥା କ'ଣ ପୂରଣ ହେଇପାରେ ନାହିଁ ନା? ତେବେ ଆସନ୍ତୁ, ଆଜିର ଏପିସୋଡରେ ଆମେ ଏଭଳି ଜଣେ କବିଙ୍କୁ ସାକ୍ଷାତ କରିବା, ଯିଏ ନିଜ ଜୀବନର ଅନେକ ଗୁଡ଼ିଏ ସ୍ମୃତିକୁ ସାଇତି ରଖି ନିଜ କଲମ ମୁନରେ ଆଙ୍କି ଦେଇଛନ୍ତି କବିତାର ଛବି। ସେ ଆଉ କେହି ନୁହନ୍ତି, କବି ପ୍ରମୋଦ କୁମାର ଖମାରୀ। ଜନ୍ମସ୍ଥାନ ଚୁରାଗାଁ, କଲମପୁର ବ୍ଲକ, କଳାହାଣ୍ଡି। ସେ ବିତି ଯାଇଥିବା ସ୍ମୃତି ଗୁଡ଼ାକ ଆଜି ବି ମୋର ମନେ ଅଛି। ସେଇ ଗାଁ ଦାଣ୍ଡ ଧୂଳି ଖେଳ, ସେଠିକାର ପାଣି ପବନ ସବୁ କେବେଠୁ ଛାଡ଼ିଗଲେଣି ମୋଠୁ। ଆଜି ବି ମୋର ସେଇ କଥା ମନେ ପଡ଼େ ବିତି ଯାଇଥିବା ଜୀବନ ପୃଷ୍ଠାକୁ ଓଲଟାଇଲେ। ଠିକ୍ ସେମିତି ଏଇ ସ୍ମୃତିକୁ ନେଇ ଆଧାରିତ କବିତାର କବି ପ୍ରମୋଦ କୁମାର ଖମାରୀ। ଆସନ୍ତୁ ଶୁଣିବା କବିଙ୍କ କଣ୍ଠରୁ ପ୍ରସ୍ଫୁଟିତ ହୋଇ ଉଠୁଥିବା କବିତା। କବିତାର ଶୀର୍ଷକ ମନ। ବେଳେବେଳେ ଇଚ୍ଛା ହୁଏ ଓଲଟାଇ ଦେଖିବାକୁ ବିତି ଯାଇଥିବା ସବୁ ଜୀବନ ପୃଷ୍ଠାକୁ। ଶୈଶବରୁ ଯୌବନ ଏବେ ପରି ଲାଗେ ମୋତେ ସବୁକିଛି ପ୍ରତିଫଳିତ ହୁଏ ଏଇ ମୋ ଜୀବନର ମଧ୍ୟାହ୍ନରେ। ମୋତେ କିଏ କେବେ କୋଳେଇ ନେଇନି, ସ୍ନେହ ଓ ଆଦରରେ ମୋ ମନ ଭରି ଦେଇନି, ଟାକୁଆ ଗାଲରେ କି ଚୁମ୍ବନ ଦେଇନି, ଏପରିକି ପଞ୍ଜରାଗଣା ଦେହରେ ଯୌବନ ବି ଆସିପାରିନି। କେବଳ ଏଇଥିପାଇଁ ମୋ ଜୀବନ ପ୍ରସ୍ଫୁଟିତ ହେବା ଆଗରୁ ଦାରିଦ୍ର୍ୟ ତାଡ଼ନାରେ ସବୁକିଛି ହୋଇଥିଲା ଘେଙ୍ଗେଇ। ମୁଁ କିନ୍ତୁ ଆଜି ଅତି ସନ୍ତର୍ପଣରେ ଦାରିଦ୍ର୍ୟକୁ ଚାବି ଧରି ପୁରାଇଛି ଝୁଲି ମୁଣାରେ। ଫିଙ୍ଗି ଦେଇ ଆସିବି କେଉଁ ଏକ ଅଜଣା ନଦୀ ଗର୍ଭରେ। ଆଶ୍ୱସ୍ତି ଲଭିବି, ଆଶ୍ୱସ୍ତି ଲଭିବି, ବାଟ କାଢ଼ି ଫେରି ପାରିବନି ଆଉ ମୋ ଅବଶିଷ୍ଟ ଜୀବନରେ ଦାଉ ସାଜିବନି, ଆଉ ମୋ ଅବଶିଷ୍ଟ ଜୀବନରେ ଦାଉ ସାଜିବନି।